ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ କବି ସୁବ୍ରତ କୁମାର ପ୍ରଧାନ, ଓଷଳା ଅନୁଗୁଳ। ନାଟ୍ୟ ମହର୍ଷି ପ୍ରଡ଼କ୍ସନ ୟୁଟ୍ୟୁବ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନାଟ୍ୟ ମହର୍ଷି ପ୍ରଡ଼କ୍ସନ ୟୁଟ୍ୟୁବ ଚ୍ୟାନେଲର ସମ୍ପାଦକ ନାଟ୍ୟ ମହର୍ଷି ଶ୍ରୀଯୁକ୍ତ ଭରତ ଧରୁଆଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ନୂଆଖାଇ ପର୍ବ ଉପଲକ୍ଷେ ଆଜି ମୋ କବିତା, ଓଡ଼ିଆ କବିତା, କବିତାର ଶୀର୍ଷକ ହେଲା ନବାନ୍ନ। ଆସନ୍ତୁ ଶୁଣିବା କବିତାଟି। ପୁଣ୍ୟଭୂମି ମୋ ଉତ୍କଳ ପ୍ରଦେଶେ, ପୁଣ୍ୟଭୂମି ମୋ ଉତ୍କଳ ପ୍ରଦେଶେ, ଇଷ୍ଟ ଯାର ଚକା ଡଳା, ବାର ମାସେ ତେର ପରବ, ଯେଉଁଠି ଚେତନା ସଂସ୍କୃତି ବୋଳା, ମାନବ ଜୀବନ ଜଞ୍ଜାଳମୟ ବିଷାଦ ମାଳାରେ ଭରା, ମାନବ ଜୀବନ ଜଞ୍ଜାଳମୟ ବିଷାଦ ମାଳାରେ ଭରା, କର୍ମକ୍ଳାନ୍ତ ଜୀବନେ ଟିକିଏ ମଧୁରତା ମୁଖେ ଲୋଡ଼ା, କାଶତଣ୍ଡି ହସେ ବିଲବନ ପାଟ ନୂଆ ଖାଇ ଆବାହନେ, ଅପୂର୍ବ ସୁଷମା ମାଧୁରୀ ଚୌଦିଗେ ପ୍ରକୃତି ରାଣୀତି ବୁଣେ, ପଶ୍ଚିମ ଓଡ଼ିଶା ଗଣପର୍ବ ଆମ ନବାର୍ଣ୍ଣ ନୂଆ ଖାଇ, ପଶ୍ଚିମ ଓଡ଼ିଶା ଗଣପର୍ବ ଆମ ନବାର୍ଣ୍ଣ ନୂଆ ଖାଇ, ଭାଦ୍ର ପଞ୍ଚମୀରେ ପୁଲକିତ ସର୍ବେ ରୋମାଞ୍ଚ ମହକାଇ, ପଶ୍ଚିମାଞ୍ଚଳରେ ବିଜେ ସମଲାଇ ସୁରେଶ୍ୱରୀ ମା ପାଟଣେଶ୍ୱରୀ, କିଚକେଶ୍ୱରୀ ମା ଶିଖର ବାସିନୀ ଭୈରବି ମାତା ସମଲେଶ୍ୱରୀ, ନନ୍ଦସ୍ୱବେ ଅନୁକୂଳ ଲଗ୍ନ ସ୍ଥିର ଅଛି ପୂର୍ବ, ନନ୍ଦସ୍ୱବେ ଅନୁକୂଳ ଲଗ୍ନ ସ୍ଥିର ଅଛି ପୂର୍ବ ପରମ୍ପରା, ଗଣେଶ ଚତୁର୍ଥୀ ପରଦିନ ହୁଏ ନବାନ୍ନ ଭୋଗ ପସରା, ପଣ୍ଡିତ ଗଣନା ଲଗ୍ନ ଧାର୍ଯ୍ୟ ଦିନ ନିଜ ନିଜ ଇଷ୍ଟ ଦେବୀ, ପଣ୍ଡିତ ଗଣନା ଲଗ୍ନ ଧାର୍ଯ୍ୟ ଦିନ ନିଜ ନିଜ ଇଷ୍ଟ ଦେବୀ, ପ୍ରଥମ ଧାନକୁ ଅର୍ପନ୍ତି ନବାନ୍ନ ଯେ ଯା ଭକ୍ତି ଭାବେ ପୂଜି, ରଙ୍ଗ ବେରଙ୍ଗର ନବବସନରେ ସଜ୍ଜିତ ସକଳ ଜନ, ଝୋଟି ମୁରୁଜର ସ୍ୱର୍ଣ୍ଣିମ ଆଭାରେ ନିନାଦିତ ପଡ଼ା ଗ୍ରାମ, କ୍ଷୀରି ପୁରୀ ଘୃତ ସାକର କାକରା ବ୍ୟଞ୍ଜନ ଯେ ଅସୁ ମାରି, ଏକଠାବେ ବସି ନବାନ୍ନ ଭକ୍ଷଣ ମହାନନ୍ଦେ ନର ନାରୀ, ଏକଠାବେ ବସି ନବାନ୍ନ ଭକ୍ଷଣ ମହାନନ୍ଦେ ନର ନାରୀ, ଘରର ମୁରବୀ ହାତରୁ ପ୍ରସାଦ ପାଆନ୍ତି କନିଷ୍ଠ ଜନ, ପ୍ରଣାମ ଜଣାଇ ଆଶୀର୍ବାଦ ନିଅନ୍ତି ସଂସ୍କୃତି ଆମ ମହାନ, ପ୍ରଣାମ ଜଣାଇ ଆଶୀର୍ବାଦ ନିଅନ୍ତି ସଂସ୍କୃତି ଆମ ମହାନ, ଭେଟଘାଟ ହୋଇ ଭାବର ତିହାର ପରସ୍ପରେ ନୂଆ ଖାଇ ଜୁହାର, ଭେଟଘାଟ ହୋଇ ଭାବର ତିହାର ପରସ୍ପରେ ନୂଆ ଖାଇ ଜୁହାର, ଏକତା ସୂତ୍ରରେ ସରବେ ସମାନ ନୂଆ ଖାଇ, ପଶ୍ଚିମ ଓଡ଼ିଶା ଗଣପର୍ବ ଆମ ନବାନ୍ନ ନୂଆ ଖାଇ, ଭାଦ୍ର ପଞ୍ଚମୀରେ ପୁଲକିତ ସର୍ବେ ରୋମାଞ୍ଚ ମହକାଇ, ପଶ୍ଚିମାଞ୍ଚଳରେ ବିଜେ ସମଲାଇ ସୁରେଶ୍ୱରୀ ମା ପାଟଣେଶ୍ୱରୀ, କିଚକେଶ୍ୱରୀ ମା ଶିଖର ବାସିନୀ ଭୈରବି ମାତା ସମଲେଶ୍ୱରୀ, ନନ୍ଦସ୍ୱବେ ଅନୁକୂଳ ଲଗ୍ନ ସ୍ଥିର ଅଛି ପୂର୍ବ, ନନ୍ଦସ୍ୱବେ ଅନୁକୂଳ ଲଗ୍ନ ସ୍ଥିର ଅଛି ପୂର୍ବ ପରମ୍ପରା, ଗଣେଶ ଚତୁର୍ଥୀ ପରଦିନ ହୁଏ ନବାନ୍ନ ଭୋଗ ପସରା, ପଣ୍ଡିତ ଗଣନା ଲଗ୍ନ ଧାର୍ଯ୍ୟ ଦିନ ନିଜ ନିଜ ଇଷ୍ଟ ଦେବୀ, ପଣ୍ଡିତ ଗଣନା ଲଗ୍ନ ଧାର୍ଯ୍ୟ ଦିନ ନିଜ ନିଜ ଇଷ୍ଟ ଦେବୀ, ପ୍ରଥମ ଧାନକୁ ଅର୍ପନ୍ତି ନବାନ୍ନ ଯେ ଯା ଭକ୍ତି ଭାବେ ପୂଜି, ରଙ୍ଗ ବେରଙ୍ଗର ନବବସନରେ ସଜ୍ଜିତ ସକଳ ଜନ, ଝୋଟି ମୁରୁଜର ସ୍ୱର୍ଣ୍ଣିମ ଆଭାରେ ନିନାଦିତ ପଡ଼ା ଗ୍ରାମ, କ୍ଷୀରି ପୁରୀ ଘୃତ ସାକର କାକରା ବ୍ୟଞ୍ଜନ ଯେ ଅସୁ ମାରି, ଏକଠାବେ ବସି ନବାନ୍ନ ଭକ୍ଷଣ ମହାନନ୍ଦେ ନର ନାରୀ, ଏକଠାବେ ବସି ନବାନ୍ନ ଭକ୍ଷଣ ମହାନନ୍ଦେ ନର ନାରୀ, ଘରର ମୁରବୀ ହାତରୁ ପ୍ରସାଦ ପାଆନ୍ତି କନିଷ୍ଠ ଜନ, ପ୍ରଣାମ ଜଣାଇ ଆଶୀର୍ବାଦ ନିଅନ୍ତି ସଂସ୍କୃତି ଆମ ମହାନ, ପ୍ରଣାମ ଜଣାଇ ଆଶୀର୍ବାଦ ନିଅନ୍ତି ସଂସ୍କୃତି ଆମ ମହାନ, ଭେଟଘାଟ ହୋଇ ଭାବର ତିହାର ପରସ୍ପରେ ନୂଆ ଖାଇ ଜୁହାର, ଭେଟଘାଟ ହୋଇ ଭାବର ତିହାର ପରସ୍ପରେ ନୂଆ ଖାଇ ଜୁହାର, ଏକତା ସୂତ୍ରରେ ସରବେ ସମାନ ଜାତିଭେଦ ବର୍ଣ୍ଣ ନାହିଁ ବିଚାର, ଏକତା ସୂତ୍ରରେ ସରବେ ସମାନ ଜାତିଭେଦ ବର୍ଣ୍ଣ ନାହିଁ ବିଚାର, ଥାଉ ସେ ପ୍ରଦେଶ ଅବା ଦୂର ଦେଶ ଆକୁଳ ନୟନେ ଫେରଇ ପଡ଼ା, ଥାଉ ସେ ପ୍ରଦେଶ ଅବା ଦୂର ଦେଶ ଆକୁଳ ନୟନେ ଫେରଇ ପଡ଼ା, ବରଷକୁ ଥରେ ମହାର୍ଘ୍ୟ ମୁହୂର୍ତ୍ତ ନବାନ୍ନ ଭକ୍ଷଣେ ହୁଅନ୍ତି ଲୋଡ଼ା, ମାଦଲ ଢୋଲର ତାଳେ ତାଳେ ନାଚି ରଙ୍ଗବତୀ ସଙ୍ଗେ ରସର କେଲି,
ମାଦଲ ଢୋଲର ତାଳେ ତାଳେ ନାଚି ରଙ୍ଗବତୀ ସଙ୍ଗେ ରସର କେଲି ବିଶ୍ୱଜନ ପ୍ରେମ ହୃଦୟ ଜଗାଇ ମାନ ରାଗ ରୁଷା ଯାଆନ୍ତି ଭୁଲି ଉନ୍ନତ ଫସଲ ଆଶାରେ କୃଷକ ବସୁମତୀ ପାଶେ ଯାଏ ଶରଣ ଉତ୍ସାହ ଆନନ୍ଦ ମଧ୍ୟରେ କଟଇ ଇଷ୍ଟ ଦେବୀ ପାଶେ ରହେ କୃତଜ୍ଞ ହେଉ ରାଜା ଅବା ହେଉ ସେ ଫକୀର ଜୁହାର ତିହାର ଆତ୍ମୀୟ ଭାବ ହେଉ ରାଜା ଅବା ହେଉ ସେ ଫକୀର ଜୁହାର ତିହାର ଆତ୍ମୀୟ ଭାବ ସମାଜ ଏକତା ଭାତୃଭାବ ପ୍ରୀତି ବିଶ୍ୱରେ ଉଡ଼ୁଛି ଆମ ଗୌରବ ସଂସ୍କୃତି ବଞ୍ଚାଇ ନୂଆ ଖାଇ ପାଳି ମାନବ ବାଦର ଗାଇବା ଗୀତି ସଂସ୍କୃତି ବଞ୍ଚାଇ ନୂଆ ଖାଇ ପାଳି ମାନବ ବାଦର ଗାଇବା ଗୀତି ଇଷ୍ଟ ଦେବୀ ଗୁରୁଜନ କୃପା ଭିକ୍ଷା ଦେଶ ଜାତି ପାଇଁ ଢାଳିବା ମତି ଇଷ୍ଟ ଦେବୀ ଗୁରୁଜନ କୃପା ଭିକ୍ଷା ଦେଶ ଜାତି ପାଇଁ ଢାଳିବା ମତି ନମସ୍କାର ଜୟ ଜଗନ୍ନାଥ।